ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଆପଣମାନଙ୍କର ଶ୍ରୀମତୀ ମୟୂରଭଞ୍ଜ ବ୍ଲଗର। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ହେଲ୍ଦି କୋବି ଚିଲି ପ୍ରସ୍ତୁତ କରିବା। ମୁଁ ଏଇଠି ଫୁଲକୋବି, ପିଆଜ, ରସୁଣ, ଅଦା, ବିଲାତି, କ୍ୟାପ୍ସିକମ୍, କଞ୍ଚାଲଙ୍କା ଆଉ ଧନିଆ ପତ୍ରକୁ କାଟି ନେଇଛି। ବିଲାତିଟିକୁ ପେଷ୍ଟ କରିବା ପାଇଁ ଗ୍ରାଇଣ୍ଡର ଜାରରେ ଟିକେ ଚିନି, କଞ୍ଚାଲଙ୍କା, ଧନିଆ ପତ୍ର ଦେଇ ପେଷ୍ଟ କରିବି। ମୁଁ ଏଇଠି ଫୁଲକୋବିଟିକୁ ଧୋଇ ନେଇଛି ଆଉ ଚାଉଳ ଗୁଣ୍ଡ ଏଡ଼୍ କଲି। ତାପରେ ଟିକେ ବେସନ ଏଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା। କିଛି ଲଙ୍କା ଗୁଣ୍ଡ ଦେଇଛି। ତାପରେ ଏହାକୁ ଗୋଳେଇ ନେବା ଭଲସେ। ଏଇଠି ଆମର ଗୋଳା ହେଇସାରିଛି, ଏବେ ଛାଣିବା। ଭଲସେ ଛାଣା ହେଇଗଲାଣି। ତାପରେ ଏବେ ପ୍ଲେଟ୍କୁ କାଢ଼ି ନେବା। କଢ଼େଇରେ ତେଲ ଗରମ ହେଇସାରିଲା ପରେ ରସୁଣ ଆଉ ଅଦାକୁ ଟିକେ ଭଲ ଭାବରେ ଭାଜିଦେବା। ରସୁଣ ଆଉ ଅଦା ଭାଜି ହେଇଗଲା ପରେ ପିଆଜ ଗୁଡ଼ିକୁ ଭାଜିବା ପାଇଁ ଦେବା। ପିଆଜ ଗୁଡ଼ିକ ଭାଜି ହେଇଗଲା ପରେ କ୍ୟାପ୍ସିକମ୍ ଗୁଡ଼ିକୁ ଭାଜି ନେବା। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାପରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ନାଡ଼ିବା। ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ପେଷ୍ଟ କରି ରଖିଥିବା ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ଚିନିର ପେଷ୍ଟଟିକୁ ପକାଇବା। ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ଟିକେ ଫୁଟିଗଲା ପରେ ଛାଣିକି ରଖିଥିବା ଫୁଲକୋବି ଗୁଡ଼ିକୁ ପକାଇ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ହେଲ୍ଦି କୋବି ଚିଲି ରେଡ଼ି। ତାପରେ ଆମେ ଟିକେ ଇଭିନିଂ ବୁଲାବୁଲି ପାଇଁ ବାହାରିଲୁ। ଆପଣମାନେ ଦେଖିପାରିଲେ, ଏଇଠି ଗୋଟେ ମାଙ୍କଡ଼ଟା ବସିକି ହାଇ କରୁଛି। ଆମେ ଟିକେ କ୍ୟାମେରାଟା ଅନ୍ କରିକି ଷ୍ଟାଇଲ୍ ମାରୁଥିଲେ। ଆଉ ଯେତେବେଳେ ଆମେ ଘରୁ ବାହାରିଛୁ, ତ ଅମ୍ବିକା ମାଆଙ୍କୁ କେମିତି ଦର୍ଶନ ନ କରିକି ଯିବୁ? ଆଉ ଏଇଠି ଟିକେ ଦେଖନ୍ତୁ ତ, ମୋ ଦେଉରକୁ କେମିତି ଷ୍ଟାଇଲ୍ ମାରୁଛି। ହଉ ଛାଡ଼, ସେ ଷ୍ଟାଇଲ୍ ମାରୁଥାଉ, ଆମେ ଘରକୁ ଯିବା, ଏବେ ଲେଟ୍ ହେଇଗଲାଣି। ଘରକୁ ପହଞ୍ଚିଲା ବେଳକୁ ଭୋକ କଲାଣି। ହଉ ଚାଲନ୍ତୁ, ଆମେ ଏବେ କରିଥିବା କୋବି ଚିଲି ଆଉ ରୁଟି ଖାଇବା। ହଉ, ଆପଣମାନଙ୍କୁ ବି ତ ଭୋକ ଲାଗିଥିବ, ଆପଣମାନେ ବି ଯାଆନ୍ତୁ, କିଛି ଖାଇନେବେ। ତା ଆଗରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।